ଆସନ୍ତା ଡିସେମ୍ବର ସତରରେ ରାଜଧାନୀରେ ଗର୍ଜିବ ଓଡ଼ିଶା ବୀର ମହାସଂଘ ଅଠରଶହ ସତର ମସିହାରେ ଇଂରେଜ ସରକାରଙ୍କ ବିରୋଧରେ ସଂଗଠିତ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା କରିବାକୁ ଦାବି କରିଛି ଓଡ଼ିଶା ବୀର ମହାସଂଘ ବ୍ରିଟିଶ ସରକାରଙ୍କୁ କଡ଼ା ଜବାବ ଦେବାକୁ ଯାଇ ଯେଉଁ ପାଇକମାନେ ବଳିଦାନ ଦେଇଛନ୍ତି ତାହା ଅପୂରଣୀୟ କେନ୍ଦ୍ର ପକ୍ଷରୁ ଦୁଇଶହ କୋଟି ଟଙ୍କା ଆସିଥିଲେ ମଧ୍ୟ ଆଇଓସିଏଲ୍ ପକ୍ଷରୁ ପାଇକ ସ୍ମାରକୀ ପ୍ରତିଷ୍ଠା କରାଯାଉ ନାହିଁ राष्ट्रपति शिलान्यास पाइक स्मारक प्रतिष्ठा प्रतिष्ठापू बिना मूल्य करा जो दावी राष्ट्रपति दिल्ली विज्ञान भवन प्रथम स्वाधीनता संग्राम बोली मत बेले केंद्र संस्कृति मन्त्री यहाँ सम्पूर्ण ओलटा कहासंघ पक्ष आस तारिखे बरू ठाकराणीको ठुलो स्वतन्त्र मसाल पर्यंत विशाल रैली करा जिवो केंद्र सरकार एही दाबी को न मानिले दिल्ली लालकिलान्दोलै ଚେତାବନୀ ଦିଆଯାଇଛି କୋଣ ଅନୁକୋଣରୁ ପ୍ରାୟ ତିନି ହଜାରରୁ ଉର୍ଦ୍ଧ୍ୱ ପାଇକ ଆଖଡ଼ା ଦଳ ପାଇକ ବାହିନୀ ପାଇକ ସର୍ଦ୍ଦାର ସର୍ବୋପରି ଦଳେଇ ଦଳବେହେରା ସେମାନେ ଆସି ଏକତ୍ରିତ ହେବେ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ଶୋଭାଯାତ୍ରା ବାହାରି ପାରମ୍ପରିକ ବେଶପୋଷାକ ଭିତରେ ସମସ୍ତେ ରାମ ମନ୍ଦିର ଦେଇ ପ୍ରଦର୍ଶନୀ ପଡ଼ିଆ ନିକଟରେ ଏକତ୍ରିତ ହୋଇ ଏକ ସଭାର ଆୟୋଜନ କରାଯିବ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ଆସିଥିଲେ ରାଷ୍ଟ୍ରପତି ଏବଂ ଆସିଥିଲେ ଆମର ସୁଅ ଦେଇ ଭରୁଣୋଇ ପାଖରେ ଚାଲିଗଲେ କିନ୍ତୁ ସେମାନଙ୍କ ସମସ୍ତଙ୍କ ସହଯୋଗକୁ ଆମେ ସ୍ୱାଗତ କରୁଛୁ ଓଡ଼ିଶା ସରକାର ମଧ୍ୟ ବିଧାନସଭାରେ ପାରିତ କରି ଉପସ୍ଥାପନ କରିଛନ୍ତି ଆମର ଉଦ୍ଦେଶ୍ୟ ହେଉଛି ଏହାକୁ ସ୍ଵାଧୀନତାର ମାନ୍ୟତା ଦିଆଯାଉ ସମସ୍ତ